NSC 주 ଫର୍ମେସନ୍ ହେଲା ମ୍ୟୁନିସିପାଲିଟି ହେଲା ତାର ତ ଏକ ଧାରା ଅଛି ଆଇନ ଅଛି ମୁଁ ଗୋଟିଏ କଥା ପଚାରୁଛି ଗୋଟିଏ ସରକାର ନିର୍ବାଚନ ପୂର୍ବରୁ ଗତଥର ମୁଁ ନିଜେ ଥିଲି ସେଠି ପଦ୍ମପୁରରେ ପଦ୍ମପୁର ଜିଲ୍ଲା କରିବ ବୋଲି ଘୋଷଣା କରିଥିଲେ ସେ ଘୋଷଣା କୁଆଡ଼େ ଗଲା ଏ ସେଇ ସରକାର ଯିଏ ଘୋଷଣା କରିଥିଲେ ଆମେ ପଦ୍ମପୁର ଜିଲ୍ଲା କରିବୁ ବୋଲି କଲେ ନାହିଁ ଲୋକଙ୍କୁ ଠକିଲେ ସେ ଆଉ ଗୋଟିଏ କର୍ମ ବର୍ତ୍ତମାନ ଆରମ୍ଭ କରିଛନ୍ତି 35 NSC ଏବଂ 5 ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ହୁଏତ ଯେହେତୁ ଏହା ଆଇନସମ୍ମତ ନୁହେଁ ଆଇନର ବ୍ୟବସ୍ଥା ଭିତରେ ଯାଇ ନାହିଁ ହେଇନାହିଁ ହୁଏତ ନିର୍ବାଚନ ପୂର୍ବରୁ ବା ଇଲେକ୍ସନ୍ କମିଶନର ଆକୁ ରୋକିଦେବେ ଏବଂ ଇଲେକ୍ସନ୍ କମିଶନର ନାଁରେ କୋର୍ଟ ନାଁରେ ଏ ସରକାର ଏଥିରୁ ମଧ୍ୟ ତ୍ରାହି ପାଇବେ ଏହିପରି ଭାବରେ ଲୋକଙ୍କୁ ଭୁଆଁ ବୁଲେଇବା ଲୋକଙ୍କୁ ଠକିବା ଗୋଟେ ଅଭ୍ୟାସ ଗୋଟେ ଆଦତରେ ପରିଣତ ହୋଇଯାଇଛି ତାଙ୍କର କେତେ ଲାଭ ହେବ କ୍ଷତି ହେବ ବା କେଉଁ ପରିସ୍ଥିତିରେ ସେମାନେ ତାକୁ ଆକୁ ଘୋଷଣା କାହିଁକି କରୁଛନ୍ତି ସେଇଟା ତାଙ୍କ ଉପରେ ନିର୍ଭର କରେ ଜାଣିବେ ସେ ପରବର୍ତ୍ତୀ ଅବସ୍ଥାରେ କିନ୍ତୁ ଲୋକଙ୍କୁ ଠକିବା ବା ଲୋକଙ୍କୁ ଭୁଆଁ ବୁଲେଇବା ଆଇନଗତ କଥା ଆଇନ ବ୍ୟବସ୍ଥା ନଥାଇକରି ଗୋଟେ କଥା ଘୋଷଣା କରିଦେବା ଏଇଟା ନିଶ୍ଚିତ ଭାବରେ ଜଣେ ସରକାରରେ ଥାଇକି ଗୋଟିଏ ଦଳ ଏଇଟା କରିବାଟା ନିନ୍ଦନୀୟ କାର୍ଯ୍ୟ ଏବଂ ଭାବୁଛି ବିଶେଷ ଭାବରେ ଏକଥା ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପ୍ରଦାନ ଆର ହେଉଛି ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ପ୍ରଥମେ ଯଦି ଆମେ ଜାଣିବା ପାଇଁ ଚାହିଁବା ପ୍ରଥମେ ପଞ୍ଚାୟତରେ ଗୋଟିଏ ରିଜଲ୍ୟୁସନ୍ ହେବ ପଞ୍ଚାୟତର ଲୋକଙ୍କର ଗୋଟିଏ ମତ ନିଆଯିବ ପଞ୍ଚାୟତର ଲୋକମାନଙ୍କର ମତ ପଠାଯିବ ପଠାଗଲା ପରେ ତା ଉପରେ ବିଚାର କରିକି ଏମାନେ ନେବେ ଏବଂ ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ତା'ର ଜିଓଗ୍ରାଫିକାଲ ବାଉଣ୍ଡ୍ରି ମଧ୍ୟ ଦେଖାଦେବ ଯଦି ଭିତରେ ଗୋଟେ ନଈ ଅଛି ବା ନାଳ ଅଛି ଅସୁବିଧା ଅଛି ଏଣୁ ସେଥିକୁ ହୁଏତ ସେ ଗୋଟେ ପଞ୍ଚାୟତକୁ ତ ରିଜଲ୍ୟୁସନ୍ ହୋଇଥିଲେ ମଧ୍ୟ ତାକୁ ନେବେ କି ନାହିଁ ସେ ବିଷୟରେ ବିଚାର ହେବ ଏଗୁଡ଼ିକ ସବୁ ରହିଛି ଜିଓଗ୍ରାଫିକାଲ ସିଚୁଏସନ୍ ଆଗ ଲୋକମତ ନେବେ ଲୋକମତ ପରେ ଜିଓଗ୍ରାଫିକାଲ ସିଚୁଏସନ୍ ଯିବ ଭୌଗୋଳିକ ସ୍ଥିତି ଦେଖିବେ ତାପରେ ମ୍ୟୁନିସିପାଲିଟି ବା NSC ଯିବା ପାଇଁ ଯିବ ଏବଂ ତାହା ଆପ୍ରୁଭ୍ ହେବ ଏବଂ ଗଭର୍ଣ୍ଣର ଦ୍ୱାରା ନୋଟିଫିକେସନ୍ ହେବ ଏଇଟା ହେଉଛି ସର୍ବମୋଟ କଥା ତା'ପରେ ମାନ୍ୟତା ପାଇବ NSC ର ମାନ୍ୟତା